କେଉଁ ଦେଶର ମହିଳାମାନେ ସବୁଠାରୁ ଅଧିକ ସେକ୍ସ ଭିଡିଓ ବନେଇଥାନ୍ତି? ଉତ୍ତର ଆମେରିକା ଦେଶର। ଝିଅମାନେ କେଉଁଭଳି ପୁଅମାନଙ୍କଠାରୁ ଦୂରେଇ ଯାନ୍ତି? ଉତ୍ତର ଯେଉଁ ପୁଅମାନେ ଝିଅମାନଙ୍କୁ ଠିକ ଭାବରେ ସେକ୍ସ କରିପାରନ୍ତି ନାହିଁ। ଚଉଠି ରାତି ଦିନ ଝିଅର କେଉଁ ଜାଗାରେ ବାଣ୍ଡ ପୂରେଇଲେ ଝିଅଟି କାନ୍ଦି ପକାଇଥାଏ? ଉତ୍ତର ଝିଅର ବିଆରେ ବାଣ୍ଡ ପୂରେଇ ଦେଲେ ଝିଅଟି କାନ୍ଦି ପକାଇଥାଏ। ଚଉଠି ରାତି ଦିନ ଝିଅମାନେ କହିକି ସମ୍ଭୋଗ କରିଥାନ୍ତି? ଉତ୍ତର ନିଜ ସ୍ୱାମୀର ପ୍ରେମ ପାଇବା ପାଇଁ କରିଥାନ୍ତି। କେଉଁ ଝିଅମାନେ କରିବା ପାଇଁ ସବୁବେଳେ ଭୋକିଲା ଥାନ୍ତି? ଉତ୍ତର ଚରିତ୍ରହୀନ ଝିଅମାନେ। ଚରିତ୍ରହୀନ ଝିଅମାନଙ୍କୁ କେମିତି ଚିହ୍ନିବେ? ଉତ୍ତର ଝିଅମାନଙ୍କ ଗାଣ୍ଡି ଓ ଦୁଧର ସାଇଜ ଦେଖି